ଆଜି ବି ନିଖୋଜ ସୀମାଞ୍ଚଳ ପରିଡ଼ା। ନା କ୍ୟାପିଟାଲ ଥାନା କୌଣସି ସ୍ପଷ୍ଟୀକରଣ ରଖୁଛି, ନା ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କେହି ବ୍ୟକ୍ତି ସୀମାଞ୍ଚଳଙ୍କ କଥା କହୁଛନ୍ତି। କେବଳ କଥା ନିଖୋଜର ଅଟକିଛି, ଆଗକୁ ବଢ଼ୁନି। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ଘଟଣାସ୍ଥଳରୁ ମିଳିଥିବା ମାଂସ ଖଣ୍ଡର ଡିଏନ୍ଏ ଟେଷ୍ଟ ହେବା ନେଇ ରହିଥିଲା ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ତେବେ ଆଜି ଗଞ୍ଜାମରୁ ସୀମାଞ୍ଚଳଙ୍କ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିବା ବେଳେ ସଦସ୍ୟଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି, ମାଂସ ପିଣ୍ଡୁଳାର ପୋଷ୍ଟମର୍ଟମ ସରିଛି, ଡିଏନ୍ଏ ଟେଷ୍ଟ କରିସାରିବା ପରେ ହିଁ ସବୁ କଥା ଜଣାପଡ଼ିବ। ଦେଖନ୍ତୁ, ସେ ସବୁ ମାଂସ ଟୁକୁଡ଼ା ଧରିକି ଆସିଛନ୍ତି, ତାଙ୍କୁ ଆଉ ବ୍ୟବଚ୍ଛେଦ ବିଶେଷ କିଛି କରିବାର ନାହିଁ, ତାକୁ ଖାଲି ବାହାରୁ ଦେଖିବାକୁ ପଡ଼ିବ, ସେଥିରେ ସାମ୍ପଲ କଲେକ୍ସନ କରିବାକୁ ପଡ଼ିବ। ତାକୁ ପୁଣି ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସେ ମାଂସ ଟୁକୁଡ଼ା ସବୁ ପଠାହେବ ସାମ୍ପଲ କିଛି। ଡିଏନ୍ଏ ମଣିଷ ପାଇଁକି ତା'ର ଡିଏନ୍ଏର କୋଡ଼ିଂ ସବୁ ଅଲଗା ଅଛି, ଆଉ ପଶୁମାନଙ୍କର ଡିଏନ୍ଏ ବି ମଧ୍ୟ ସବୁ ଅଲଗା ଅଛି। ତେଣୁ ଏଇ ପରୀକ୍ଷା କଲାପରେ ବର୍ତ୍ତମାନ ଏଇ ମାଂସପେଶୀ ଯାହା ବି ସବୁ ଟୁକୁଡ଼ା ଅଛି ସେଥିରୁ କିଛି ଅଂଶରୁ ସବୁ ପରୀକ୍ଷା ହେବ, ଡିଏନ୍ଏ ଟେଷ୍ଟ ତାକୁ ବି ପରୀକ୍ଷା ହେବ, ଆଉ ଯେଉଁମାନେ ତାଙ୍କର ପରିବାରବର୍ଗ ଆସିଛନ୍ତି ତାଙ୍କର ବ୍ଲଡ଼ ନେଇକିନା ତାଙ୍କଠୁ ବି ମଧ୍ୟ ଡିଏନ୍ଏ ଟେଷ୍ଟ କରିବ। ତେଣୁ ଯଦି ଇଏ ମାଂସପେଶୀରେ ଯଦି ମଣିଷର ମିଶିଲା ଏବଂ ସେଇ ଏକ୍ଜାକ୍ଟ ଡିଏନ୍ଏ ଯଦି ବାହାରିଲା ସେ ତାଙ୍କ ପରିବାରବର୍ଗ ତରଫରୁ, ତାହେଲେ ଆମେ ଜାଣିବା ଯେ ସେଇ ପରିବାରବର୍ଗର ଲୋକ ଏଥିରେ କିଛି ଆଫେକ୍ଟେଡ଼ ହୋଇଛନ୍ତି। ସୀମାଞ୍ଚଳ ତାଙ୍କ ପରିବାରରେ ଥିଲେ ଏକମାତ୍ର ରୋଜଗାରିଆ ପୁଅ, ଛଅ ଭଉଣୀରେ ଗୋଟିଏ ଭାଇ ଥିଲେ ସୀମାଞ୍ଚଳ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ପୁଅ, ଝିଅ, ବାପା ଓ ମା ଯେମିତି ସୀମାଞ୍ଚଳଙ୍କ ନିଖୋଜ ପରେ ବେସାହାରା ହୋଇପଡ଼ିଛନ୍ତି। ପୁଅର ଅସ୍ଥି ଦିଆଯିବା ସହ ପରିବାର ଲୋକଙ୍କୁ କିଭଳି ସାହାଯ୍ୟ ସହଯୋଗ ମିଳିବ ଏନେଇ ଦାବି ରଖିଛନ୍ତି ପରିବାର ଲୋକେ। କଣ ଏମିତି ବୁଝିବା ପାଇଁ ରଖିଛି ଟି? ଆଉ ନାଇଁ, ଆଜି 9 ଦିନ ହେଲା। ମୋର ପିଲାର ଅସ୍ଥି ଟିକେ ମିଳିଲେ କାଲି ମୁଁ କିରିଆ କର୍ମ କରିବି। ମୁଁ ଖୋଜିଥିଲି ମୋର କରିବ ଯେ, ମୁଁ ଏବେ ତାର କରିବି, ମୋର ଅସ୍ଥି ଖଣ୍ଡେ ନୋଡ଼ା। ଆମେ କହୁଛେ ସରକାରର କିଛି ସାହାଯ୍ୟ, ଆମେ ବୁଢ଼ା ବୁଢ଼ୀ ଯୋଡ଼େ ବୟସ୍କ, ଆଉ 4-9 ବର୍ଷର ପୁଅ ଆଉ 4 ବର୍ଷର ଝିଅ, ଆଜି ନାଇଁ ଖାଲି କଥା ଆଗା କଥାଟାରେ ରହିଯାଉଛି ନା କିଛି ନାହିଁ। ନିଖୋଜ ବୋଲି ନିଖୋଜ କୁଆଡ଼େ ରହିଲା? ମେନ୍ ଜାଗାରେ ପୁଅ ରହିଲା, ସିଏ କ'ଣ ହନୁମାନ ଉଡ଼ିକିରି ପଳେଇଲା ଲଙ୍କାକୁ? ତେବେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ନିଖୋଜ ସୀମାଞ୍ଚଳଙ୍କ ସମ୍ପର୍କରେ କିଛି ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।